ନଷ୍ଟ କଲା, ହଣାହଣି କଲା, ଭଙ୍ଗାଭଙ୍ଗି କଲା, ମନ୍ଦିର ଭାଙ୍ଗିଲା। ସେ ସବୁ नमस्कार दर्शक बंधु मु पथ प्रदर्शक एचके मास्टर यूट्यूब चैनल को आपको स्वागत जनाऊँ। दर्शक बंधु ये जो स्थान को आज नहीं से स्थान ना हूँ सिंगापुर नारायण मंदिर। ए स्थान जमती मंदिर सेमती कहीं एटे वर्ष को 362 दिन नारायण महाप्रभु सी जला जल मध्य रही था वर्ष को मात्र 3 दिन बाहर को आसिकी दर्शक मान भक्त मान दर्शन दे था से स्थान बुले सहित ए मंदिर ए संस्कृति किपरि भाव रही ए मंदिर रक्षणाबेक्षण जी दायित्व अच्छे सहित मतलब ये मंदिर सुरक्षा से करुँच सहित केमती कौन लोक हमें ये जास अच्छी आगु 14, 15, 16 कहने प्रति वर्ष पणा संक्रांति आरंभ कर 3 दिन पर्यंत महाप्रभु श्री नारायण को जलरू बाहर करा जाए। ये बहुत बड़ आडंबर लोक मैंने आसती दर्शन करती श्री नारायण को आसतु से मंदिर बुली जा सहित ये मंदिर विषय आपको जनईदेवी आसतु। पहुंची सारी मंदिर पार्श्व निकट में देखो ये हूँ माँ सरस्वती मंदिर देखते श्री श्री नारायण मंदिर सहित बाम पार्श्व अच्छा माता लक्ष्मी से स्थान को आपको बुले नहीं आस श्री श्री नारायणाय नमो नमः श्री श्री महालक्ष्मी नमो नमः। दर्शक बंधु ये हूँ श्री नारायण मंदिर ये जो किसी पूर्व आपको देखुली मंदिर कार्य चालू रही कहीं जो 3 दिन हाथ रहा 3-4 दिन तापर ये स्थान बहुत आलोकित आलोक और माण रोशन बहुत सजा सहित देखो बर्तमान ये मंदिर जो नारायण पूजा पाती से बर्तमान मंदिर कम चलुवर माँ पाखे बर्तमान आस्थान कर सहित आपको आलोकिक शक्ति देखी जो कौन कराए कौन केमती कौन ये स्थान परिवेश किपर रही संस्कृति किपर रही से आलोचना करी मंदिर टी माँ को लक्ष्मी और नारायण को देखी नियंतु। पहुंची सारी जी कि श्री श्री नारायण मंदिर उपदेष्टा बा गुरु दायित्व अच्छा श्री श्री रथ सार निकट में मो यूट्यूब चैनल को स्वागत जन सहित किपरि ये मंदिर रक्षणाबेक्षण कर वर्ष को जो 362 दिन नारायण महाप्रभु जलाभिषेक जल भर रही जल रही रुहति सहित ये मंदिर में 3 दिन जो जाकजकम मैंने जो यात्रा हुए से विषय पुंखानुपुंख आलोचना करवा आसतु। रथ सार नमस्कार। तो सर मुझे मोर ऋषिकेश मोर यूट्यूब चैनल हूँ मास्टर यूट्यूब चैनल मु जाना चाहूँगी कि ये जो मंदिर पे आप सत चेष्टा चल मैंने रखिंट जारी रखिंट सहित ये परिवेश को सुरक्षित भाव सफा सुतरा रखिंट मुझे प्रभु विषय जानापी चाहूँगी मंदिर विषय जानापी चाहूँगी प्रथम खाली मत कहतु ये मंदिर केते वर्षर मंदिर এই যে মন্দির ଆପଣ দেখୁଛନ୍ତି ଏ ମନ୍ଦିର ମାତ୍ର 2 ବର୍ଷ ଏ ମନ୍ଦିର 9 ମାସ ଭିତରେ ତିଆରି ହେଇଛି। ଆଜ୍ଞା 2 ବର୍ଷ ହେଲା ଠାକୁର ସେ ଚଳୁଛନ୍ତି। ଆଜ୍ଞା ଆଉ ମନ୍ଦିର ଆଗରୁ ଛୋଟ ମନ୍ଦିର ଥିଲା ଏବେ ବଡ ମନ୍ଦିର ହେଇଛି। ଆଜ୍ଞା ମୁଁ ରକ୍ଷଣାବେକ୍ଷଣ କରେନି ଏ ଗାଁ ଲୋକମାନେ ରକ୍ଷଣାବେକ୍ଷଣ କରନ୍ତି ଗୋଟେ ସିଙ୍ଗାପୁର ଯାତ୍ରା କମିଟି ଅଛି ସେ କମିଟିରେ ତାପରେ କଣ ମେମ୍ବର ଥିଲେ ଏବେ 92 ଜଣ ମେମ୍ବର ଅଛନ୍ତି। ଆଜ୍ଞା ଆଉ ଆମର ଯିଏ ମାନ୍ୟବର ବିଧାୟକ ଏଠିକାର ସିଏ ରହୁଛନ୍ତି ସଭାପତି ମୋ କାର୍ଯ୍ୟକାରୀ ସଭାପତି ବିଧାୟକ ସବୁ ତ ଆସିପାରିବେନି କାର୍ଯ୍ୟକାରୀ ସଭାପତି ହିଁ ସବୁ ଦାୟିତ୍ୱ ତୁଲେଇଥାଉ ତେଣୁ ମୁଁ ସେଇ ଦାୟିତ୍ୱ ହିଁ ତୁଲୁଛି ମୋର 15 ବର୍ଷ ହେଇଗଲା ତୁଲେଇବା ଦାୟିତ୍ୱ। ଆଜ୍ଞା ଠାକୁରଙ୍କ କଥା ନଷ୍ଟ କଲା ହଣାହଣି କଲା ଭଙ୍ଗାଭଙ୍ଗି କଲା ମନ୍ଦିର ଭାଙ୍ଗିଲା ସେ ସମୟରେ କଳା ପାହାଡ଼ର ଦାଉରୁ ରକ୍ଷା କରିବା ପାଇଁ ତତ୍କାଳୀନ ରଜା ଯିଏ ଥିଲେ ଆମର ଏଠିକାର ତତ୍କାଳୀନ ରଜା ଆମର ଠାକୁରଙ୍କୁ ଆଣିକିରି ଏଇଠି ଗୋଟେ ପୋଖରୀ ଯୋଉ ଦେଖୁଛନ୍ତି ଆପଣ ଦେଖିବେ ପୋଖରୀ ଏଇଠି ଅଛି ଆପଣ ଯଦି ଟିକେ ପ୍ଲାନ୍ କରିବେ ମୁଁ ଆପଣଙ୍କୁ ଦେଖେଇ ଦେଇପାରିବି ଆପଣ ଟିକେ ପ୍ଲାନ୍ କରନ୍ତୁ ଏଇଠି ପୋଖରୀ ଦେଖନ୍ତୁ ଏଇ ପୋଖରୀର ଯୋଉ ଜାଗାରେ ପତାକା ଅଛି ସେଇ ପତାକା ଯୋଉଠି ଅଛି ସେଠି ଏଇଟା ଖରା ଗୋଟେ ବେତ ବଣ ଥିଲା ଏଠି ପୋଖରୀ ସେଇ ଜାଗାରେ ଗୋଟେ ଛୋଟ ବେତ ବଣ ଥିଲା ପତାକା ପାଖରେ ଆପଣ ଯୋଉ ପାହାଚ ଦେଖୁଛନ୍ତି ସେ ପାହାଚ ବି ନଥିଲା ସେ ବେତ ବଣ ଭିତରେ ଠାକୁରଙ୍କୁ ଆଣିକି ଲୁଚେଇ ଦିଆଗଲା ବେତ ବଣ ଭିତରେ ତ ପଶି ପାରିବେନି ହୁଏତ ଠାକୁରଙ୍କୁ ଆଣିକି ସେଠି ପକେଇ ଦିଆଯାଇଥାଇପାରେ ଠାକୁରଙ୍କୁ ବେତ ବଣରେ ପଙ୍କରେ ରଖି ଦିଆଗଲା ସେ ପଙ୍କ ଭିତରେ ଠାକୁର ବୁଡିକି ରହିଲେ ଅନେକ ବର୍ଷ ପରେ
ଠାକୁର ତ ବୁଡ଼ିକି ଅଛନ୍ତି କେତେବେଳେ ଜଣେ ସ୍ୱପ୍ନାଘାତ ହେଲା ବୋଲି ଯାହା କିମ୍ବଦନ୍ତୀ କହେ ଯାହା ଇତିହାସ କହେ ଯାହା ରଜା ରାଜୁଡ଼ା ଆମକୁ ଯୋଉ ରଜା ଥିଲେ କିମ୍ବା ରାମ ଯୋଉମାନେ ବ୍ରାହ୍ମଣ ଥିଲେ ଯୋଉମାନେ ପୁରୀରୁ ଆସିଥିଲେ କାବ୍ୟକୁଞ୍ଜରୁ ଆସିଥିଲେ ଆଜ୍ଞା ସେମାନେ ଯାହା ଯାହା କହିଛନ୍ତି ଆମେ ବାପା ଯେମିତି ଯାହା ଶୁଣିଛୁ ଆପଣଙ୍କୁ ମୁଁ କହୁଛୁ ଏଇଟା ଇତିହାସ ବୋଲି ଆପଣ ଧରିବେ। ବର୍ତ୍ତମାନ ପାଇଁ କଥିତ ଇତିହାସ ଏହା ଯେ ଠାକୁରଙ୍କୁ ସେଇଠୁ ଯେତେବେଳେ ରଜାଙ୍କୁ ସ୍ୱପ୍ନାଘାତ ହେଲା କିମ୍ବା ରଜା ଜାଣିଲେ ଯେ ତାଙ୍କ ପୂର୍ବପୁରୁଷ ଠାକୁର ଯିଏ ପାଣ୍ଡେ ପକେଇଛନ୍ତି ବୋଲି ବେତ ଜଙ୍ଗଲ ଭିତରେ ସେତେବେଳେ ଠାକୁରଙ୍କୁ ପ୍ରଥମେ କଢା ଯାଇକିରି ସେପଟେ ଯୋଉ ପାହାଚ ଦେଖିଲେ ସେ ପାହାଚ ଉପରେ ଆଣିକିରି ଥୋଇକିରି ପୂଜା କରିକିରି ଘଣ୍ଟା 2 ଘଣ୍ଟା ପୂଜା କରିକି ତାଙ୍କ ଭିତରେ ଜଳାଭିଷେକ କ୍ଷୀରାଭିଷେକ କରିକିରି ପୁଣି ନେଇକି ଠାକୁରଙ୍କୁ ସେଠି ପକେଇଦେଲା ବେତ ଜଙ୍ଗଲକୁ ପାଇଗଲା। ଆଜ୍ଞା ତାପରେ ରଜା ଭାବିଲେ ଯେ ଏଇ ବେତ ଜଙ୍ଗଲକୁ ରଖି କିଛି ଲାଭ ନାହିଁ ଗୋଟେ ପୋଖରୀ ଦେଲେ କାରଣ ଏ ଗାଁରେ ବଡ ପୋଖରୀ ନାହିଁ ଆଜ୍ଞା ତ ଚାରିପଟ ଏଠି ବ୍ରାହ୍ମଣ ଘର ଆମେ ଯୋଉ 5 ଘର ଅଛୁ ଠାକୁରଙ୍କ ପୂଜକ ସେପଟେ ବ୍ରାହ୍ମଣ ଘର ଅଛନ୍ତି ଗାଁ ତ ସେଠି ରାସ୍ତା ଅଛି ଏପଟ ସିଂହାପୁର ଯାତ୍ରା କରିବା ଭଳିଆ ଗୋଟେ ଛୋଟ ପଡ଼ିଆ ଥିଲା। ଆଜ୍ଞା ତାପରେ ଏ ପୋଖରୀଟି ନିର୍ମାଣ ହେଲା ପୋଖରୀ ତିଆରି କରାଗଲା ପୋଖରୀ 5 ମିନିଟ ପୋଖରୀ ହେଲା ପୋଖରୀ ହେଲା ପରେ ତାପରେ ଆପଣଙ୍କର ଠାକୁର ସେଠି ରହିଲେ ତାପରେ ଠାକୁର ଦିନେ ପାଇଁ ଆସିଲେ ଠାକୁର ଏବେ 3 ଦିନ ପାଇଁ ଆସୁଛନ୍ତି ଯଦି ଠାକୁରଙ୍କର କେତେ ବରାଦ ଥାଏ ଠାକୁର ଅଧିକା ଦିନ ମଧ୍ୟ ରହିକି 3 ଦିନ 5 ଦିନ ଭିତରେ ଆଜ୍ଞା ପୂଜା ପାଇଁ କେତେବେଳେ ଠାକୁରଙ୍କର ଇଚ୍ଛା ଯଦି ହୁଏ ପୂଜା ପାଇବା ପାଇଁ ରହିକି ମନ୍ଦିରରେ ଆଜ୍ଞା ଆଉ ଆପଣ ଦେଖୁଥିବେ ନୂଆ ଗୋଟେ ମନ୍ଦିର ତିଆରି ହେଇଛି ସୁଦୃଶ୍ୟ ମନ୍ଦିର ଏଠି ତାର ଅଞ୍ଚଳବାସୀ ମିଶିକି ତା କହିଛନ୍ତି ଆଜ୍ଞା ଆମେ ମଧ୍ୟ ତା ଦେହରେ ଯାହା ସହଯୋଗ କରିବା କଥା କରୁଛୁ ଆଜ୍ଞା ଆଉ ଆମେ ନାରାୟଣଙ୍କ ସେବକ ଆମେ ବହୁତ କିଛି କରିବା ଆମକୁ ଆବଶ୍ୟକ ନଥାଏ ଆମେ ଠାକୁରଙ୍କର ସେବା ପୂଜା କରିବା ଲୋକ ଆଉ ମନ୍ଦିର ଯେହେତୁ ଆମ ବାପାଙ୍କ ସମୟରେ ମନ୍ଦିର ଚାରିଟା ଛୋଟ ତାଙ୍କ ଲୋକ ସଂଖ୍ୟା ଆସ୍ତେ ଆସ୍ତେ ବଢୁଛନ୍ତି ଲୋକଙ୍କର ଆସ୍ଥା ବଢୁଛି ଲୋକ ବହୁତ ଦୂର ଦୂର ମଧ୍ୟ ଆସୁଛନ୍ତି ତେଣୁ ଆମେ ଦେଖିଲୁ ଟିକେ ବଡ ମନ୍ଦିର ଟିକେ ଉଷା ମନ୍ଦିର କଲେ ହେବ ସୁନ୍ଦର ଲାଗେ ଲୋକମାନଙ୍କୁ ଟିକେ ସୁନ୍ଦର ଲାଗିବ ତେଣୁ ସେଇଥିପାଇଁ ଆମେ ମନ୍ଦିର ତିଆରି କରୁ। ଆଜ୍ଞା ଆଉ ଆପଣ ଯଦି ଦେଖିବେ ଏଇ ଯୋଉ ମନ୍ଦିର ଏଠି ଅଛି ଏଇ ଯୋଉ ପୁଷ୍କରିଣୀ ଅଛି ନାରାୟଣଙ୍କର ଚାରିପଟ ଆଜ୍ଞା ଅନେକ ଶୈବପୀଠ ଅଛି ଶୈବପୀଠ ଅଛି ଆଜ୍ଞା ଏଠି 12 ଶିବ ମନ୍ଦିର ଅଛି ଆଜ୍ଞା ପାଖାପାଖି ଚଣ୍ଡୀ ମନ୍ଦିର ଅଛି 6ଟି ମଙ୍ଗଳା ମନ୍ଦିର ଅଛି 9ଟି ଆଜ୍ଞା ଚଣ୍ଡୀ ଚାମୁଣ୍ଡାଙ୍କ ମନ୍ଦିର ଅଛି 3ଟି ଏମିତି ବହୁତ ବହୁତ ଚାରିପଟ ଅଛି ଆପଣ ଯେମିତି ଆପଣ ମାନେ ଘର କରିକି ରହୁଛନ୍ତି ଯେମିତି ସବୁ ଜାତିର ସମ୍ବନ୍ଧରେ ବାହାଘର କରୁଛନ୍ତି ଆଜ୍ଞା ଆପଣ ବାହାଘର କରୁଛନ୍ତି ବାହାଘରରେ କଣ ବ୍ରାହ୍ମଣ ପୂଜା କରିବ ଗୌଡ଼ ପାଣି ଆଣିକି ଦବ ଆଜ୍ଞା ଆଉ ଜଣେ ରୋଷେଇ କରିବ ଆଜ୍ଞା ଆଉ ଜଣେ ଭାବ ଆସିବ ଭାର ଦେଖିଲେ ତମକୁ ଦେଇକି ଆଜ୍ଞା ଡମ ଆସିବେ ବାଜା ବଜେଇବେ ଟେଣିକି ବାଜା ବଜେଇବେ ତେଣୁ ସବୁ ଜାତିରେ ଯେମିତି ସମାନ ହୁଏ ଠାକୁର ଠିକ ସେମିତି ଆପଣଙ୍କର ଗୋଟେ ପରିବାର ଅଛି ଆଜ୍ଞା ଠାକୁର ଯୋଉଠି ରହିବେ ହଁ ସେଠି ବିଷ୍ଣୁ ରହିବେ ବ୍ରହ୍ମା ରହିବେ ଶିବ ରହିବେ ଚଣ୍ଡୀ ଚାମୁଣ୍ଡା ରହିବେ ଲକ୍ଷ୍ମୀ ରହିବେ ସରସ୍ୱତୀ ରହିବେ ସବୁ ଚାରିପଟେ ତାଙ୍କ ପରିବାର ନେଇ ରହିବେ ଆଜ୍ଞା ତ ଏଇଟାକୁ ଗୋଟେ ପୀଠ ବୋଲି କହୁ ଯୋଉଠି ସବୁ ଜିନିଷ ସବୁ ଠାକୁର ଥିବେ ତାକୁ ପୀଠ ବୋଲି କହୁ ତେଣୁ ଏଇଟା ହଉଛି ମଧୁ ତୀର୍ଥ ଏଇଟା ପୀଠଠୁ ଆଉ ଟିକେ ବଡ ଏଇଟା ତୀର୍ଥ ଜାଗା ମଧୁ ତୀର୍ଥ ଆଜ୍ଞା ତେଣୁ ଏଇ ମଧୁ ତୀର୍ଥରେ ନାରାୟଣ ବିଜେ କରିଛନ୍ତି କେତେ ବର୍ଷ ଧରିକି ସେ ଅଛନ୍ତି ମୁଁ କହିପାରିବିନି ଏକ୍ଜାକ୍ଟଲି ଆଉ ପାଖାପାଖି ମୂର୍ତ୍ତି ପୂଜା ଭାରତ ବର୍ଷରେ ପାଖାପାଖି 1500 ଖ୍ରୀଷ୍ଟାବ୍ଦ 1600 ଖ୍ରୀଷ୍ଟାବ୍ଦରେ ଆରମ୍ଭ ମୂର୍ତ୍ତି ପୂଜା ତା ପୂର୍ବରୁ ମୂର୍ତ୍ତି ନଥିଲା ଆଜ୍ଞା ତେଣୁ ତାପରେ କିନ୍ତୁ ଯଦି 1600 ହେଇଥିଲେ 1600 ରୁ 2600 1000 ବର୍ଷ ଆଜ୍ଞା ତେଣୁ 900 ରୁ 1000 ବର୍ଷ ଭିତରେ ଠାକୁର ମୂର୍ତ୍ତି ତିଆରି ହେଇଥିବେ କିମ୍ବା 500 ବର୍ଷ ହେଇଥିବ 600 ବର୍ଷ ହେଇଥିବ ତାକୁ ଆମେ ନିଶ୍ଚିତ ନିଶ୍ଚିତ ପ୍ରତ୍ନତତ୍ତ୍ୱ ଡାକିକିରି ଆମେ କେବେ ଐତିହାସିକଙ୍କୁ ଡାକିକିରି ଆମେ କେବେ ତାକୁ ଦେଖିବୁ ଆଜ୍ଞା କିନ୍ତୁ ଠାକୁର ଅତି କମରେ 600 ବର୍ଷରୁ ପୁରୁଣା ଆଉ 600 ବର୍ଷର ଇତିହାସ ସିଙ୍ଗାପୁର ଯାତ୍ରା କମିଟିର ରେକର୍ଡ ଆଜ୍ଞା ଏବଂ ବିଭିନ୍ନ ସମୟରେ ଲେଖା ଥିବା ରଜାଙ୍କର ଦସ୍ତଖତ ଥିବା ରିଜର୍ଭେସନ ଏସବୁ ମଧ୍ୟ ଅଛି ସେଥିରୁ ଜଣାପଡେ କି ଠାକୁର ଆଜ୍ଞା ଯାହା ହଉ ଆପଣ ଭଲ ଟିକେ ଭଲ ଉପଦେଶ ଦେଇଛନ୍ତି କାହିଁକିନା ତା ସହିତ ବି ଏଇ କ୍ଷେତ୍ରର ନାଁ ହଉଛି ମଧୁତୀର୍ଥ ସିଙ୍ଗାପୁର ନାରାୟଣ ମନ୍ଦିରର ଏଇ ଯୋଉ ସ୍ଥାନ ହଉଛି ମଧୁତୀର୍ଥ କାହିଁକିନା ଆମର ଏଇ ମନ୍ଦିରର ପାର୍ଶ୍ୱ ନିକଟବର୍ତ୍ତୀରେ ବହୁତ ସମସ୍ତ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି ତା ସହିତ ଟିକେ ରଥସ ମତେ ଖାଲି ଟିକେ ଜାଣିବା ପାଇଁ ଚାହୁଁଛି ଯେତେବେଳେ ଆମର ଏଇ ଆମ ସରି ଏପ୍ରିଲ 14 ତାରିଖରେ ଆମର ଯେତେବେଳେ ଆମର ଯଜ୍ଞ ଆରମ୍ଭ ହେଇଯିବ ଯାତ୍ରା ଆରମ୍ଭ ହେଇଯିବ ଆମର ଆପଣଙ୍କର କେମିତି କଣ ଆୟୋଜନ କରନ୍ତି ଲୋକମାନଙ୍କର ସୁରକ୍ଷିତ ପାଇଁ ଯାତ୍ରା 14 ତାରିଖରୁ ଆରମ୍ଭ ହବ ଠାକୁର ସକାଳ 7:43ରେ ଉଠିବେ ଠାକୁର ଆଜ୍ଞା ଆଉ ଆୟୋଜନ ପାଇଁ ଏଠି ସମସ୍ତେ ଜୀବନ ଦେଇକି ଅଣ୍ଟା ଭିଡିକି ଠିଆ ହୁଅନ୍ତି ଆଜ୍ଞା ପୋଲିସ ଫୋର୍ସ ଆପଣଙ୍କର ପାଖାପାଖି 200 ପୋଲିସ ଫୋର୍ସ ଆସିବେ ପୋଲିସ ଯୋଉମାନେ ଥାନା ଷ୍ଟାଫ୍ ଅଛନ୍ତି ବାହାରୁ ଆରଆଇ ବାରିକେଡ ଯିବ ଆଉ ଲୋକମାନେ ହିସାବରେ ଆପଣ କାମ କରିବେ ସେମାନେ ମଧ୍ୟ
କାମ କରିକିରି ଠିକ କରିବେ ଦୋକାନୀ ମାନେ 600-700 ଦୋକାନୀ ଆସନ୍ତି ଦୋଳି ଆସିବେ ଛୋଟ ସପୋଜ କରିବେ ଏସବୁ ଜିନିଷ ମଧ୍ୟ ହୁଏ ଆଜ୍ଞା ମେନଲି ବର୍ଷ ସାରା ଲୋକ ଅପେକ୍ଷା କରିଥାନ୍ତି ଯେ କେମିତି ଯାତ୍ରା ଯାତ୍ରା ଠିକ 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 ଜଲ୍ଦି ଆସିବ। ଆପଣ ଯାତ୍ରାରେ ଏଠି ଆପଣ ଆପଣ ନୂଆ କଢେଇ କିଣିପାରିବେ ଆଜ୍ଞା କିଣିପାରିବେ ସପ କିଣିପାରିବେ ନିଶ୍ଚିତ କିଣିପାରିବେ ଆପଣ ତବିରି ଯାହା ଦରକାର ଲୋକ ଯାହା ଆବଶ୍ୟକ ଗୋଟେ ଲୋକ ପାଇଁ ଏଇଟା ଗୋଟେ ଗ୍ରାମ୍ୟ ସଭ୍ୟତା ଆଜ୍ଞା ଆଗରୁ ସହର ନଥିଲା ବଜାର ନଥିଲା ଆଜ୍ଞା ଆଉ ଏଇ ଗ୍ରାମ୍ୟ ସଭ୍ୟତା ଭିତରେ ଛୋଟ ଛୋଟ ମେଳନ ହଉଥିଲା ଯାତ୍ରା ହଉଥିଲା ପୂଜା ହଉଥିଲା ଏଇ ସବୁ ଜାଗାରୁ ଲୋକମାନେ ଜିନିଷ ସାଧାରଣତଃ କେମିତି ବର୍ଷ ଆମ ପିଲାଦିନେ ଆମର ହଳେ ଚପଲ କିଣାଯାଏ ଯାତ୍ରାରେ ସେଟା ବର୍ଷ ସାରା ଯାଏ କିମ୍ବା 6 ମାସ ଯାଏ 8 ମାସ ଯାଏ ପୁଣି ଯାତ୍ରାରେ କିଣା ହୁଏ କାରଣ ଯେତେବେଳେ ଜୋତା ଦୋକାନ କୋଉଠି ପାଖରେ ନଥିଲା ସପ ଦୋକାନ ନଥିଲା ଆଜ୍ଞା ତେଣୁ ସବୁ ଜିନିଷ ମାନେ ବର୍ଷ ସାରା ଏଇଠୁ କିଣିକି ରଖନ୍ତି ଆଉ 15 ଦିନ ଆଗରୁ ମୁଢି ଚୁଡା ଉପୁଡା ସବୁ ଘରେ ରଖନ୍ତି କାରଣ ବନ୍ଧୁବାନ୍ଧବ ସମସ୍ତେ ମିଳେ ପ୍ୟାକ୍ ଆଜ୍ଞା ଆଉ ଆମମାନଙ୍କ ଘରେ ଯୋଉମାନେ ପୂଜକ ପରିବାର ଯୋଉମାନେ ହେବେ ସେମାନଙ୍କ ଘରେ ଯୋଉ ଜାଗା କିଛି ନ ମିଳନ୍ତୁ ଯଦି କୋଉଠି ଜାଗା ଆପଣଙ୍କୁ ଅଳ୍ପ କିଛି ଜାଗା ପଡିବ କିଛି ବସିବା ପାଇଁ ଜାଗା ନାହିଁ କୋଉଠି ଆପଣଙ୍କୁ ଆମ ଘର ପିଲା ଯୋଉ ଆଜ୍ଞା। ଜାଗା ଆପଣ ଦେଖୁଛନ୍ତି ଅଧିକ ଲୋକ ଯେତେବେଳେ ଅଧିକା ଆସିବେ ତ ଅଧିକ ଆସିବ ଆଜ୍ଞା ନିଶ୍ଚିତ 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 ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଏଇଠି ନାରାୟଣଙ୍କର ଇଏ କରାଯାଏ ତ ଜାଗା ଆଜ୍ଞା ଚାରିପଟ ଏବଂ ପଡିଆ ଏତିକି ଜାଗାରେ ଆମେ ପାଖାପାଖି ଗୋଟେ ସମୟରେ ଏକାଧିକ୍ରମେ 50,000 ଲୋକଙ୍କୁ ଆକୋମୋଡେଟ୍ କରିବା ପାଇଁ ଜାଗା ନୁହେଁ ଆଜ୍ଞା ତେଣୁ ଆମେ ରାଉଣ୍ଡ ଡିସ୍କସ୍ କରିବା ପାଇଁ ପୋଖରୀ ଚାରିପଟ ମନ୍ଦିରର ପଛପଟ ଶୌଚାଳୟ ଯୋଉ ଇଏ ଅଛି କଲ୍ୟାଣ ମଣ୍ଡପ ଯାତ୍ରା ମେନ୍ ପଡିବା ମନ୍ଦିରର ଏସବୁ ଜାଗାକୁ ଆମେ କ୍ରାଉଡକୁ ଡିସ୍କସ୍ କରିକି ଆମେ ଡିଭାଇଡ୍ କରିକି ଆମେ କ୍ରାଉଡଟା ମ୍ୟାନେଜ୍ କରିପାରୁଛୁ ଆଜ୍ଞା ଚେଷ୍ଟା ଚାଲିଛି ନିଶ୍ଚିତ ନିଶ୍ଚିତ ଭଲ ମାନେ ବ୍ୟବସ୍ଥା କରାଯାଇଛି ଆମର ଏଇ ଯାତ୍ରା ପାଇଁ ତା ସହିତ ରଥ ସାର୍ ଗୋଟେ ଖାଲି ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଛି କି ଆମର ତ ନାରାୟଣ ଯେତେବେଳେ ପାଣିରେ ଜଳାଭିଷେକ ହଉଛନ୍ତି 3 ଦିନ ପରେ ଯୋଉ 3 ଦିନ ପାଇଁ ଆପଣ ଜଳକୁ ବାହାର କରିକି ତାଙ୍କର କ୍ଷୀର ସ୍ନାନ ହଉ ବା ଗଙ୍ଗା ସ୍ନାନ କଲା ପରେ ଯେତେବେଳେ ପୁନର୍ବାର ତ ପୁଣି ଜଳକୁ ଯାଉଛନ୍ତି ତାଙ୍କର କିଛି ସ୍ଥାନ ରଖାଯାଇଛି ଏଇଠି ନାରାୟଣ ରୁହନ୍ତି ବା ସେମିତି ଲୋକମାନେ ଇଏ କରନ୍ତି ନାରାୟଣଙ୍କର ରହିବା ପାଇଁ ସ୍ଥାନ ଫିକ୍ସ ହେଇକି ଅଛି କିନ୍ତୁ ସେଟା ହଉଛି ମାଟି ଜାଗା ଆଜ୍ଞା ମାଟି ଆଉ କାଦୁଅ ଜାଗା ଆଜ୍ଞା ସେଇଠି ଠାକୁରଙ୍କୁ ତଳ ମୁହାଁ କରିକି ପକେଇ ଦିଆଯାଏ ଆଜ୍ଞା ଆଉ ଠାକୁରଙ୍କ ମୁଣ୍ଡ ପଶ୍ଚିମ ପାଦ ପୂର୍ବ ପଟକୁ ପକେଇ ଦିଆଯାଏ ଏବଂ ସେମିତି ସେ ଥାଆନ୍ତି ବର୍ଷ ଶେଷରେ ପୁଣି ଯଦି ଠାକୁର ହଉଛି ସେଠି କାଦୁଅ ପଦ ସଫା କରି ଆଉ ଏଇ ଯୋଉ ପତାକା ଅଛି ସେ ପତାକାକୁ ସବୁ ଉଠେଇ ଦେଇକି ଠାକୁର ପତାକା ମଝିରେ ଆଜ୍ଞା ତାକୁ ଉଠେଇ ଦେଇକି ଆମେ ପୁଣି ଠାକୁରଙ୍କୁ ବସାବସି କରିକି ତାକୁ ଆଣିକି କରାଯାଏ ଚୁଆ ଚନ୍ଦନ ଲାଗି ହୁଏ ବେଶୀ ପ୍ରତିବର୍ଷ ତାକୁ ଚୁଆ ଲାଗିକି ଠାକୁର ପୁରା ବହୁତ ଉଜ୍ଜଳ ଠାକୁର ବିଷୟରେ ଏବଂ ଠାକୁର ପୂଜା ହେଲା ପରେ ପୁରା ମନ୍ଦିରକୁ ସ୍ନାନ ବିରାଜମାନ କରନ୍ତି ପୁଣି ମନ୍ଦିର ବିରାଜମାନ କରି ଏଠି ପୁଣି ଆସନ୍ତି ଆଚ୍ଛା କିନ୍ତୁ ମନ୍ଦିର ଏଇ ଯୋଉ ଆମର ପତାକା ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦଉଛି ଯୋଉ ଜାଗାରେ ଦେଖନ୍ତୁ ଆମର ପୋଖରୀ ମଧ୍ୟରେ ଯୋଉଠି ଆମର ଗୋଟେ ପତାକା ଲାଗିଛି ଶ୍ରୀ ଶ୍ରୀ ନାରାୟଣଙ୍କ ମନ୍ଦିର ମୂର୍ତ୍ତିଙ୍କ ଉପରେ ଲାଗିଛି ଉପରି ଭାଗରେ ଚାରି ପାଖରେ ଯୋଉ ଲାଗିଛି ସେଇ ସ୍ଥାନରେ ହିଁ ନାରାୟଣ ପ୍ରତିବର୍ଷ ସେଇଠାରୁ ଜଳରୁ 3 ଦିନ ପାଇଁ ବାହାରକୁ ଏବଂ ପୁଣି 3 ଦିନ ପରେ ପୁଣି ସେଇଠିକି ତାଙ୍କୁ ଜଳ ଯାହା ହଉ ଶ୍ରୀ ଶ୍ରୀ ନାରାୟଣଙ୍କ ମହିମା ଆପଣଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଆପଣଙ୍କ ଉପରେ ଏମିତି ରହିଥାଉ କାହିଁକି ନା ଗାଁର ଅନୁଷ୍ଠାନ ମୁଁ ଯେତେବେଳେ ଏଠିକି ଆସି ପହଞ୍ଚିଲି 3 ଦିନ ହେଲା ମୁଁ ଏଇ ସ୍ଥାନର ନାଁ ଶୁଣିଲି ସେଠି ଗୋଟେ ସିଙ୍ଗାପୁରରେ ନାରାୟଣଙ୍କ ମନ୍ଦିର ଅଛି ଯୋଉଠି 362 ଦିନ ଠାକୁର ପାଣି ଭିତରେ ରୁହନ୍ତି 3 ଦିନ ପାଇଁ ବାହାରକୁ ଆସନ୍ତି ମୁଁ ତ ଶୁଣିଲି ମୁଁ କହିଲି ନା ସେ ସ୍ଥାନକୁ ଯେମିତି ହେଲେ ଯିବି ଏଇ 3-4 ଦିନ ପକେଇବି କାହିଁକିନା ଲୋକମାନେ ସେ ସ୍ଥାନକୁ ଯାଆନ୍ତୁ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ ଏଇ ସ୍ଥାନର ପରିବେଶ କିଭଳି ଭାବେ ତାଙ୍କୁ ଲାଗୁଛି ତାହା ମଧ୍ୟ ଦେଖନ୍ତୁ ଆଉ ଏତିକି ଆପଣଙ୍କୁ ଧନ୍ୟବାଦ ଦେବି ଯାହା ହଉ ଏଇ ମନ୍ଦିର ବିଷୟରେ ଆପଣ ଆମକୁ ଏତିକି ଜଣେଇଥିବାରୁ ଧନ୍ୟବାଦ ଦର୍ଶକ ବନ୍ଧୁ ଟିକେ ପୂର୍ବରୁ ଆମ ରଥ ସାର୍ ଆପଣଙ୍କୁ ଡିଟେଲ୍ସ କହିଲେ କି ଏଇ ମନ୍ଦିର ବିଷୟରେ ବା ଏଇ ପୋଖରୀ ବିଷୟରେ କିଭଳି ଭାବରେ ଶ୍ରୀ ନାରାୟଣ 362 ଦିନ ଏଇ ପୋଖରୀରେ ରୁହନ୍ତି ଆଉ 3 ଦିନ ପାଇଁ ମନ୍ଦିରରେ ରୁହନ୍ତି ତା ଡିଟେଲ୍ସ ଆପଣଙ୍କୁ ମୁଁ ଜଣେଇଲି ତା ସହିତ ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି ଇଏ ହଉଛି ମଧୁତୀର୍ଥ ସିଙ୍ଗାପୁରର ଶ୍ରୀ ନାରାୟଣ ମନ୍ଦିର ଆପଣ ଯେତେବେଳେ ଯାଜପୁର ଆସି ଯାଉଛନ୍ତି ଯାଜପୁରର ଜାରେକା ପାଖରେ ସେଠି ମାତ୍ର 4 ରୁ 5 କିଲୋମିଟର ଭିତରେ ଏଇ ମନ୍ଦିର ଅବସ୍ଥିତ ଆପଣ ଥରେ ଆସନ୍ତୁ ଏ ସ୍ଥାନ କେବେ ମିସ୍ କରନ୍ତୁନି କାହିଁକି ନା 14, 15, 16 ଏଠି ବହୁତ ଜାକଜକମରେ ଏଠି ଯାତ୍ରା ପାଳନ କରାଯାଉଛି ଶ୍ରୀ ନାରାୟଣଙ୍କୁ ପାଣିରୁ ବାହାର କରି ମନ୍ଦିରରେ ରଖାଯାଇ 3 ଦିନ ପାଇଁ ପୂଜା କରାଯାଏ ଆଉ ଯଦି ଆପଣଙ୍କୁ ଏଇ ଭିଡିଓଟି ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ ମାଧ୍ୟମରେ ଜଣେଇବାକୁ ଅନୁରୋଧ ଧନ୍ୟବାଦ ଦର୍ଶକ ବନ୍ଧୁ ଧନ୍ୟବାଦ।